ଗଞ୍ଜାମରେ ପାରମ୍ପରିକ ବନବାସୀଙ୍କୁ ରାଜ୍ୟ ସରକାରଙ୍କ ଅଣଦେଖା। ବର୍ଷ ବର୍ଷ ଧରି ହକ ଅଧିକାରରୁ ବଞ୍ଚିତ ପାରମ୍ପରିକ ବନବାସୀ ବାରମ୍ବାର ଆନ୍ଦୋଳନ ଧାରଣା ସତ୍ତ୍ୱେ ଚୁପ୍ ରାଜ୍ୟ ସରକାର। କେନ୍ଦ୍ରର ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସିନାପାଲି ଖଡ଼ିଆଳ ବୋଡେନ୍ ବ୍ଲକର ଜଙ୍ଗଲ ଏବଂ ଜଙ୍ଗଲ ପାଦଦେଶରେ କାଳ କାଳରୁ ରହିଆସୁଛନ୍ତି ପାରମ୍ପରିକ ବନବାସୀ। ଆଉ ଏମାନେ ଅନେକ ସୁବିଧା ସୁଯୋଗ ସାଙ୍ଗକୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହୁଛନ୍ତି। ଜଙ୍ଗଲ ଜମି ପଟ୍ଟା ଅଣ ଆଦିବାସୀଙ୍କୁ ଗ୍ରାମସଭା ନିଷ୍ପତ୍ତି କ୍ରମେ ପଟ୍ଟା ପ୍ରଦାନ, ଜଙ୍ଗଲ ଯୋଗ୍ୟ କିସମରେ ପଟ୍ଟା ପ୍ରଦାନ, ଗୋଷ୍ଠୀ ସମ୍ବଳ ଅଧିକାର ଭଳି ଅନେକ ଦାବି ବର୍ଷ ବର୍ଷ ଧରି କରିଆସୁଛନ୍ତି। ଆମେ ଜଙ୍ଗଲ ଜମି ଲାଗି ଆସିଥିଲୁ, ଆମକେ ସରକାର ଦେମୁ ଦେମୁ ବୋଲଛନ୍, କେବେ ଦେବେ ଯେ କିଏ ଜାଣି, ଆମେ ବି କିଛି ବୁଝିନି ପାରବାର। ଦେମୁ ଦେମୁ ବୋଲବା ଲାଗି ଆମେ ଆସିଛୁ, ଏତ୍କି ଖରା ତପେ ମା ବୋଏନ ସବୁ ଦାଦା ଭାଇ ମାନେ ସବୁ ଆସିଛନ୍, ଆମକେ କେବେ ଦେବେ କେବେ କାଣା କରବେ ଯେ ଆମେ ବି କିଛି ଜାଣିନି ପାରବାର। ଆମକୁ ଗୋଷ୍ଠୀଗତ ପଟା, ଗୋଷ୍ଠୀ ସମ୍ବଳ ପଟା, ଆଦିବାସୀ ଅଣ ଆଦିବାସୀମାନଙ୍କ ପଟା ଆମକୁ ଦରକାର ଥିଲା। ସେଟା ଆଜି ଆଜି କାଲି କାଲି ବୋଲିକରି ଆମର ଫରେଷ୍ଟ ବାଲେ ତମର ଗହଲଉଛନ୍। ଆଉ ଏବେ ଯେନ୍ ଆମର ଯେନ୍ ଫରେଷ୍ଟ ଡିପାର୍ଟରେ ବିନା ଗ୍ରାମସଭା ପରିସଭାରେ ରାସ୍ତା କାମ ଚାଲିଛେ, ସେଟା କାଜେ ଦାବି ରଖାହେଇଛେ। ଆଉ ଯେନ୍ ମାନେ କାମ କରିଛନ୍, ଗଛ ରୁପିଛନ୍, ସେମାନେ ବି କିଛି ଯେନ୍ ଟ୍ରାକ୍ଟର ଫ୍ରାକ୍ଟର ଲଗେଇଛନ୍, ସେମାନେ ବି କିଛି ପାଠଧରା କାଠଫେର ଲୋକ ପଇସା ନେଇ ପାର। ଖଡ଼ିଆଳ ବୋଡେନ ସିନାପାଲି ବ୍ଲକର ପାରମ୍ପରିକ ବନବାସୀମାନେ ହଜାର ହଜାର ସଂଖ୍ୟାରେ ଏକଜୁଟ ହୋଇ ଖଡ଼ିଆଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ, ବିଭିନ୍ନ ଦାବି ନେଇ ଗର୍ଜିବା ସହ ବନ ବିଭାଗ ସହ କଥା କଟାକଟି ହୋଇ ଏକ ଦାବିପତ୍ର ଦେଇଥିଲେ। ପରେ ଖଡ଼ିଆଳ ତହସିଲ ଅଫିସ ଯାଇ ମଧ୍ୟ ଏକ ଦାବିପତ୍ର ଦେଇଥିଲେ ଆନ୍ଦୋଳନକାରୀ। ବନ ବିଭାଗରେ କରିଥିବା ବିଭିନ୍ନ କାର୍ଯ୍ୟର ମଧ୍ୟ ପାଉଣା ପାଇନଥିବା ଅଭିଯୋଗ ହୋଇଛି। 2006 ଗଭର୍ଣ୍ଣମେଣ୍ଟ ସରକାର କେନ୍ଦ୍ର ସରକାର ଯେହେତୁ ଜଙ୍ଗଲ ଜମି ନିୟମ ବାହାର କରିଛନ୍, ସେ ଜଙ୍ଗଲ ଜମି ନିୟମକେ ଆଜି 2012 ଯେହେତୁ ଜଙ୍ଗଲ ଜମି ପଟା ଦିଆହେଲା, ଅଣ ଆଦିବାସୀମାନଙ୍କୁ ନେଇଦେବାର ଆରୁ କିଛି ଆଦିବାସୀମାନଙ୍କୁ ନେଇଦେବାର, ଆରୁ ଯେହେତୁ ଆମେ ଆଜି ଆନ୍ଦୋଳନ କରୁଛୁ, ଏଥିରେ ଅଣ ରାଜ୍ୟ ସରକାରକୁ ରାଜସ୍ୱ ମାନ୍ୟତା ଦିଆଯାଉଛି, ଯେହେତୁ ଆଇନ କାନୁନ ଅଛି ରାଜସ୍ୱ ମାନ୍ୟତା ଦେବାର ଲାଗି, ସେଥିଲାଗି ଆମେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଡିଓପି ଅଫିସ ଘେର କରିଥିଲୁ। କି କିଛିଟା ଲୋକ କିଛି ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଜଡ଼ିତ ହୋଇକି କାମ କରିଥିଲେ, କିଛିଟା ତାଙ୍କର ପଇସା ତାଙ୍କୁ ମିଳିନାହିଁ, ଯେଉଁଟାକି ଆମେ ଇନକ୍ୱାରି କରିକି ଯାହାର ଯେତିକି ପାଇବାର ଅଛି ଆମେ ସେଇଟା ପ୍ରଦାନ କରିବୁ। ଆଉ ଦ୍ୱିତୀୟ ହେଲା କି ଆମର କମ୍ୟୁନିଟି ଫରେଷ୍ଟ ରାଇଟ୍ ଯେଉଁଟା ରହିଛି ସେଇଟା ଆମେ ଦେଖିବା କି କାହିଁକି ସେମାନେ କେତେ ପାଇବା, ନିୟମ ଅନୁସାରେ କେତେ କ'ଣ ପାଇବେ, ଆଉ ସେଇ ହିସାବରେ ଆମେ ତାଙ୍କୁ ପ୍ରଦାନ କରିବା। କେନ୍ଦ୍ରୀୟ ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର କାହିଁକି କୁଣ୍ଠାବୋଧ? ଆଉ କେତେ ବର୍ଷ ପାରମ୍ପରିକ ବନବାସୀ ହକ ଅଧିକାରରୁ ବଞ୍ଚିତ ହେଲେ ନବୀନ ସରକାର ଚେତିବେ? ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।